ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଚାରିଛକରେ ଥିବା ଏକାନ୍ତ ଆଶ୍ରମଠାରେ ଚାରିଛକ ପ୍ରେସ୍ କ୍ଲବ ତରଫରୁ କରୋନା ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ଚାରିଛକ ପ୍ରେସ୍ କ୍ଲବର ସମ୍ପାଦକ ବସନ୍ତ କୁମାର ଦାସଙ୍କ ଦ୍ୱାରା ଆୟୋଜିତ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ପ୍ରେସ୍ କ୍ଲବର ସଭାପତି ପ୍ରଫୁଲ୍ଲ କୁମାର କର ସଭାପତିତ୍ୱ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରେସ୍ର ଉପଦେଷ୍ଟା ତଥା ଅବସରପ୍ରାପ୍ତ କେନ୍ଦ୍ରୀୟ ଅବକାରୀ କମିଶନର ଆଇଆର୍ଏସ୍ ଚନ୍ଦ୍ରକାନ୍ତ ଦଳାଇ ସମ୍ମାନିତ ମୁଖ୍ୟ ଅତିଥି ଭାବେ ନିମାପଡ଼ା ଥାନା ଏସ୍ଡିପିଓ ପ୍ରଦୀପ କୁମାର ଦଳାଇ, ନିମାପଡ଼ା ଥାନାଧିକାରୀ ଜନାର୍ଦ୍ଦନ ପାଢ଼ୀ, ଚାରିଛକ ଫାଣ୍ଡି ଅଧିକାରୀ ପ୍ରମୋଦ କୁମାର ସେଠୀ, ଚାରିଛକ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ପ୍ରଶାନ୍ତ କୁମାର ସାମନ୍ତରାୟ, ବୌଦ୍ଧ ସରପଞ୍ଚ ବୀଣାପାଣି ସ୍ୱାଇଁ, କଳାପାଞ୍ଚଣ ସରପଞ୍ଚ ଅଭିମନ୍ୟୁ ପଣ୍ଡା, ରତନପୁର ସରପଞ୍ଚ ଅଭିମନ୍ୟୁ ସାହୁ, ତୁଳସୀପୁର ସରପଞ୍ଚ ଭଗବାନ ମିଶ୍ର, ବାହାରଣା ସରପଞ୍ଚ ଗୋବିନ୍ଦ ଚନ୍ଦ୍ର ମଲ୍ଲିକ, ଛଣିଜଙ୍ଗ ସରପଞ୍ଚ ମନୋରମା ମହାପାତ୍ର, ତମ୍ପାଳ ସରପଞ୍ଚ ଅକ୍ଷୟ କୁମାର ପଡ଼ିଆରୀ, ତେରୁଣ୍ଡିଆ ସରପଞ୍ଚ ରାମଚନ୍ଦ୍ର ନାୟକ ପ୍ରମୁଖଙ୍କୁ ମାନପତ୍ର, ଉତ୍ତରୀୟ ଓ ଫୁଲଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ଆମର ଚାରିଛକ ପ୍ରେସ୍ କ୍ଲବ ତରଫରୁ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍ଥାନୀୟ ଅଞ୍ଚଳର 7ଟା ପଞ୍ଚାୟତର ସମସ୍ତ ସରପଞ୍ଚମାନଙ୍କୁ ନିମନ୍ତ୍ରଣ କରାଯାଇ ତାଙ୍କୁ ଏଠାରେ ସମ୍ବର୍ଦ୍ଧିତ କରାଗଲା। ଯେହେତୁ କରୋନା ଯୋଦ୍ଧା ହିସାବରେ ସେ ସମାଜରେ କାମ କରୁଛନ୍ତି ନିଜକୁ ଜୀବନକୁ ପାଣି ଛିଟେଇ, ତେଣୁ ଏବଂ ପୋଲିସ ଅଫିସର, ନିମାପଡ଼ର S D P O, I I C ଆଉ ଚାରିଛକ ଫାଣ୍ଡି ଅଫିସର ସମସ୍ତଙ୍କୁ ଯୋଦ୍ଧା ହିସାବରେ ସମ୍ମାନିତ କରି ସମ୍ବର୍ଦ୍ଧିତ କଲୁ। ଆଜି କରୋନା ଯୋଦ୍ଧା ହିସାବରେ ଆମେ ସ୍ଥାନୀୟ ଅଞ୍ଚଳର କିଛି ବୁଦ୍ଧିଜୀବୀ ଆଉ ପୋଲିସ, ସରପଞ୍ଚ ଆଦି ସମସ୍ତଙ୍କୁ ଆଜି ସମ୍ବର୍ଦ୍ଧନା କରିଅଛୁ। ପ୍ରେସ୍ କ୍ଲବର ଉପଦେଷ୍ଟା ସନାତନ ପାତ୍ର ସଂଯୋଜନା କରିଥିବା ବେଳେ ନିଗମାନନ୍ଦ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଗୋପୀକାନ୍ତ କର, କାକଟପୁର ମଙ୍ଗଳା ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ସନ୍ତୋଷ କୁମାର ମିତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଆମେ ସେମାନଙ୍କୁ କରୋନା ଯୋଦ୍ଧା ହିସାବରେ ସମ୍ବର୍ଦ୍ଧିତ କରିବା ପାଇଁ ଚାରିଛକ ପ୍ରେସ୍ କ୍ଲବ ନିଷ୍ପତ୍ତି ନେଇଥିଲା ଏବଂ ସେହି କାର୍ଯ୍ୟକ୍ରମ ଆଜି କରାଯାଇ ସେମାନଙ୍କୁ ଉତ୍ତରୀୟ, ମାନପତ୍ର ଏବଂ ପୁଷ୍ପଗୁଚ୍ଛ ଦେଇକରି ଆମେ ସମ୍ବର୍ଦ୍ଧିତ କଲୁ। ଆମେ ତାଙ୍କର ସାହାଯ୍ୟ ପାଇ ଆମର ସମାଜର ଯେଉଁ ଉନ୍ନତି ସେ କରିଛନ୍ତି, ସେଥିପାଇଁ ଆମ ଆମେ ଆମର ପ୍ରେସ୍ କ୍ଲବ ତରଫରୁ ଆମେ ତାଙ୍କ ପାଖରେ ଚିର ଋଣୀ ରହିଲୁ। ନିମାପଡ଼ାରୁ ଶିଶିର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସାଲେପୁର ବ୍ଲକ